ଜୟ ଗୁରୁ, ଜୟ ଜଗନ୍ନାଥ। ସତ୍ୟ ଏମିତି ଏକ ଜିନିଷ ଯାହାକୁ ଭୁଲିଯାଇ ମଣିଷ ବହୁତ ଦୁଃଖ ପାଉଛି, ଆଉ ଗୋଟିଏ ମିଛକୁ ଲୁଚେଇବାକୁ ଯାଇ ଅନେକ ଗୁଡ଼ାଏ ମିଛ କହୁଛି ଆଉ ପରିଣାମରେ ବହୁତ ଦୁଃଖ ମଧ୍ୟ ପାଉଛି। ତେଣୁ ସତ୍ୟ ଏମିତି ଏକ ଜିନିଷ ଯାହା ସହିତ ଧର୍ମ ରହିଛନ୍ତି। ଆପଣ ଦେଖିବେ, ପ୍ରୟାଗ କ୍ଷେତ୍ରରେ ମୁନି ଯାଜ୍ଞବାଳକ୍ୟ, ଭରଦ୍ୱାଜ ସମସ୍ତ ମୁନିମାନଙ୍କୁ ନେଇ ଯେଉଁ ସତ୍ସଙ୍ଗ କରୁଥିଲେ, ଆଉ ସେ ସତ୍ସଙ୍ଗର ଆଲୋଚନା ଥିଲା ବ୍ରହ୍ମ ନିରୂପଣ ଧର୍ମ ନୀତି ବରନହୁ ତତ୍ତ୍ୱ ବିଭାଗ କହଁ ଭଗତି ଭଗବନ୍ତ କେ ସଂଯୁତ ଜ୍ଞାନ ବିରାଗ। ଧର୍ମର ବିଧି କ'ଣ, ନିର୍ଗୁଣ ବ୍ରହ୍ମ କେମିତି ସଗୁଣ ସାକାର ହୋଇପାରନ୍ତି, ଏସବୁ ସମ୍ବନ୍ଧରେ ଆଲୋଚନା ଚାଲିଥାଏ, ସତ୍ସଙ୍ଗ ଚାଲିଥାଏ। ଧର୍ମ କହିଲେ ଲୋକମାନେ ଦୁଇ ପାଦ ପଛକୁ ଘୁରି ଘୁଞ୍ଚି ଯାଉଛନ୍ତି, ସତ୍ୟ କହିଲେ ଚାରି ପାଦ ପଛକୁ ଘୁଞ୍ଚି ଯାଉଛନ୍ତି। କିନ୍ତୁ ସେସବୁ ଜିନିଷ ନା ଅତି ସହଜ ଆଉ ସରଳ ମଧ୍ୟ। ଲୋକଙ୍କୁ ଧର୍ମ କହିଲେ ବା ସତ୍ୟ କହିଲେ ସେ ଭାବନ୍ତି ଯେ ଆକାଶ ହୁଏତ ଆମ ମୁଣ୍ଡ ଉପରେ ଛିଣ୍ଡି ପଡ଼ିଲା। କିନ୍ତୁ ନା ନା, ଏଥିରେ ଡରିବାର କିଛି ନାହିଁ। ଧର୍ମ କହିଲେ କ'ଣ ବା ସତ୍ୟ କହିଲେ କ'ଣ? ଧର୍ମ ହେଉଛି ସହଜ ଜିନିଷ। ଗୋଟିଏ ହେଉଛି ଲୌକିକ ଧର୍ମ, ଆଉ ଗୋଟିଏ ହେଉଛି ପରମ ଧର୍ମ। ଲୌକିକ ଧର୍ମ ହେଲା କ'ଣ ନା ଜୀବ ସମସ୍ତ ସାଂସାରିକ କର୍ମ କରି ଈଶ୍ୱରଙ୍କ ଆଡ଼କୁ ହାତ ବଢ଼େଇବା ହେଉଛି ପରମ ଧର୍ମ। ଆଉ ଯଦି ସମସ୍ତ ଲୌକିକ ଧର୍ମ ହେଉଛି ଏଇଆ ଯେ ଯେପରି ଜଣେ କୃଷକ କୃଷି କାର୍ଯ୍ୟ କରି ଅନେକ ଖାଦ୍ୟ ଶସ୍ୟ ବାହାର କରି ନେଇ ତାହା ବିକି ଦିଅନ୍ତି, ଆଉ ସମସ୍ତ ପରିବାର ମୂଲ୍ୟକୁ ସେ ପଇସା ମାଧ୍ୟମରେ ଆଣୁଥିଲେ ସୁଦ୍ଧା ତାଙ୍କର ଲୌକିକ ଧର୍ମ ହେଉଛି ବୋଲି ତାହା ବିଚାର କରାଯାଏ। ଯେପରି ଜଣେ କପଡ଼ା ବ୍ୟବସାୟୀ ତାଙ୍କର କପଡ଼ାକୁ ବିକି ତା ବିନିମୟରେ କିଛି ଟଙ୍କା ଆଣୁଛନ୍ତି, ଏଥିରେ ତାଙ୍କର ଲୌକିକ ଧର୍ମ ହେଉଛି। ଆଉ ଯଦି ସମସ୍ତ କର୍ମ ସାରି ସମସ୍ତ କର୍ମକୁ ଉତ୍ତମ ଭାବରେ କରି ଜୀବ ଈଶ୍ୱରଙ୍କ ଆଡ଼କୁ ହାତ ବଢ଼ାଏ, ତାହା ହେଉଛି ପରମ ଧର୍ମ। ଏ ଅତି ସହଜ ଜିନିଷ। କାହିଁକି ନା ସତ୍ୟ ଏଭଳି ଏକ ଜିନିଷ, ଧରମ ନ ଦୂସର ସତ୍ୟ ସମାନ ଆଗମ ନିଗମ ପୁରାଣ ବଖାନା। ସତ୍ୟ ଉପରେ ଆଧାର କରନ୍ତି। ଧର୍ମ ଏଭଳି ଏକ ଜିନିଷ ଯିଏକି ବିଶେଷ ସତ୍ୟକୁ ଆଧାର କରି ଚଳିଥାନ୍ତି। ଜଣେ ସତ୍ୟ ପ୍ରତିଜ୍ଞ ଜଣେ ରାଜା ଥିଲେ, ଉତ୍ତମ ରାଜା ଜଣେ, ଆଉ ପ୍ରଜାମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ଯେପରି ବନବାସ ପୂର୍ବରୁ ସୁଜ୍ଞାନୀ ଭଗବାନ ରାମ ଲକ୍ଷ୍ମଣକୁ କହିଥିଲେ, ହେ ଭାଇ, ଯା ସୁରାଜ୍ୟ ପ୍ରିୟ ପ୍ରଜା ଦୁଃଖାରୀ ସୋ ନୃପ ଅବଶୀ ନରକ ଅଧିକାରୀ। ଯେ ଭାଇ, ତୁ ସିନା ମୋ ସହିତ ବନକୁ ଯିବା ପାଇଁ ଚାହୁଁଛୁ, କିନ୍ତୁ ଶୁଣ, ଯାହା ରାଜ୍ୟର ପ୍ରିୟ ପରିବାର ବା ପ୍ରଜାଗଣ ଦୁଃଖୀ ହୋଇଥାନ୍ତି, ସେହି ରାଜ୍ୟରେ ସେହି ରାଜାଙ୍କର ନିଶ୍ଚିନ୍ତ ନର୍କ ଯନ୍ତ୍ରଣା ହୋଇଥାଏ। ତେଣୁ ହେ ଭାଇ, ତୁ ଆଉ ବନକୁ ଯିବା ପାଇଁ ଜିଦ୍ କରନା, ପ୍ରଜା ପାଳନ କର। ଆଉ ଲକ୍ଷ୍ମଣ ମୁଣ୍ଡ ନୁଆଇଁ କହିଦେଇଥିଲେ, ପ୍ରଭୁ, ଆପଣ ଯାହା କହୁଛନ୍ତି ସବୁ ଠିକ୍, କିନ୍ତୁ ମୁଁ ତାହା ପାଳନ କରିପାରିବିନି। କାହିଁକି ନା ମୋ ଭିତରେ ସେତିକି ଯୋଗ୍ୟତା ନାହିଁ। ମୁଁ ଶିଶୁ ପିଲା ପ୍ରଭୁ, ମୁଁ ହେଉଛି ଶିଶୁ ପିଲା। ସ୍ନେହ ପ୍ରତିପାଲା, ଆପଣଙ୍କ ସ୍ନେହରେ ମୁଁ ପାଳିତ ହୋଇଛି, ଆଉ ମୁଁ ଏ ରାଜ୍ୟଭାର ସମ୍ଭାଳି ପାରିବି ନାହିଁ। ଠିକ୍ ସେଇଭଳି ଭାବରେ ସତ୍ୟ ମଧ୍ୟ, ସତ୍ୟର ବହୁତ ଉପମା ଅଛି। ଯେ ଜଣେ ଧାର୍ମିକ ରାଜା ଥିଲେ, ଯିଏକି ସତ୍ୟ ଉପରେ ଆଧାର କରୁଥିଲେ, ପ୍ରଜାମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ପ୍ରଜାମାନେ ଦିନେ ଚିନ୍ତା କଲେ, କହିଲେ ରାଜାଙ୍କୁ ଯାଇ କହିବା ଆମ ଆଖପାଖରେ ହାଟଟିଏ ନାହିଁ, ଆଉ ହାଟଟିଏ ହେଲେ ଆମେ ଆଉ ଟିକେ ଖୁସି ହେବା। କାହିଁକି ନା ଆମେ ଆମର ସମସ୍ତ ଜିନିଷପତ୍ରକୁ ନେଇ ଦୂରକୁ ଯାଉଛେ ବିକ୍ରି କରିବା ପାଇଁ ବା ଦୂରରୁ କିଣିକି ଆଣୁଛେ। ଯଦି ପାଖରେ ହାଟଟିଏ ହେବ, ଆମେ ସୁବିଧା ମୂଲ୍ୟରେ ଜିନିଷପତ୍ର ପାଇପାରିବା ଆଉ ବିକ୍ରି ମଧ୍ୟ କରିପାରିବା। ସମସ୍ତ ପ୍ରଜା ରାଜାଙ୍କ ପାଖକୁ ଗଲେ ଆଉ ତାଙ୍କର ବିନୀତ ପ୍ରାର୍ଥନା ଜଣେଇ, ମଣିମାଙ୍କର ଜୟ ହଉ କହି ନିଜର ବକ୍ତବ୍ୟକୁ ରାଜାଙ୍କ ପାଖରେ ରଖିଲେ। ଆଉ ରାଜା କହିଲେ, ଠିକ୍ ଅଛି, ଆମେ ଆଖପାଖରେ ହାଟଟିଏ କରିବା। କିନ୍ତୁ ଏଇଆ କରିବା, ଯଦି ହଉ ପ୍ରଥମ ଥର କରି ହାଟ ହେବ, ସମସ୍ତଙ୍କର ଯେ ସବୁ ଜିନିଷ ବିକ୍ରି ହେବ ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଆମେ ଏଇଆ କରିବା ଯେ ଯାହାର ଯେଉଁ ଜିନିଷ ବିକ୍ରି ନ ହେବ, ତାହା ଆମ ରାଜ ଦରବାର କିଣି ଆଣିବ। ତେଣୁ ପ୍ରଜାମାନେ ଖୁସି ହେଇକି ଘରକୁ ଫେରିଗଲେ। ମଣିମାଙ୍କର ଜୟ ହଉ କହି ଘରକୁ ଫେରିଗଲେ। ଆଉ ରାଜା ମଧ୍ୟ ଠିକ୍ ସେଇଆ କଲେ। ସମସ୍ତଙ୍କର ସବୁ ଜିନିଷ ବିକ୍ରି ହେଲା। ସକାଳ 6ଟାରୁ ହାଟ ଆରମ୍ଭ ହେଲା। ସମସ୍ତଙ୍କର ସବୁ ଜିନିଷ ବିକ୍ରି ହେଇଗଲା। ରାଜା ମଧ୍ୟ ଗଲେ, ଦେଖିଲେ ସମସ୍ତଙ୍କର ସବୁ ଜିନିଷ ବିକ୍ରି ହୋଇଯାଇଛି। କିନ୍ତୁ ଜଣଙ୍କର ଗୋଟେ, ଜଣେ ଶିଳ୍ପୀ ବା ମୂର୍ତ୍ତି କାରିଗର, ତାଙ୍କର ଶନି ମୂର୍ତ୍ତିଟି ରହିଯାଇଛି ଆଉ ଶନି ମୂର୍ତ୍ତିକୁ କେହି ନେଇନାହାନ୍ତି। ତେଣୁ ରାଜାଙ୍କ ପାଖରେ ଏଇ ଖବର ପହଞ୍ଚିଲା। ରାଜା ଯାଇକି ଦେଖିଲେ, ଠିକ୍ ଅଛି, ଶନି ମୂର୍ତ୍ତି ଅଛନ୍ତି। ରାଜା କହିଲେ ତାଙ୍କ ପ୍ରଜାମାନଙ୍କୁ ଯେ ଏଇ ଶନି ମୂର୍ତ୍ତିକୁ ଆମେ ଆମ ରାଜ ଦରବାରକୁ ନେଇଯିବା, ଅର୍ଥାତ୍ ଯେତିକି ମୂଲ୍ୟ ହେଉଛି ଆମେ ତାଙ୍କୁ ଏଇଠି ଦେଇଦେବା। ସମସ୍ତ ପ୍ରଜାମାନେ ଆଉ ପଣ୍ଡିତମାନେ ମତ ଦେଲେ ଯେ ରାଜ ଦରବାରରେ ଶନି ମୂର୍ତ୍ତି ରହିପାରିବେ ନାହିଁ। କିନ୍ତୁ ରାଜା କହିଲେ, ଦେଖନ୍ତୁ, ଆପଣମାନେ ମୋତେ ଭୁଲ ବୁଝନ୍ତୁ କିମ୍ବା ଠିକ୍ ବୁଝନ୍ତୁ, ତାହା ମୁଁ କହିପାରିବି ନାହିଁ, କିନ୍ତୁ ଯେହେତୁ ମୁଁ ସତ୍ୟ କରିଛି, ଏଇ ଶନି ମୂର୍ତ୍ତିକୁ ନିଶ୍ଚିନ୍ତ ମୁଁ ଆମ ରାଜ ଦରବାରରେ କିଣିକି ରଖିବି। ଆଉ ରାଜା ମଧ୍ୟ ଠିକ୍ ସେୟା କଲେ। ଶନି ମୂର୍ତ୍ତିକୁ କିଣିକି ରଖିଲେ। ଶନି ମୂର୍ତ୍ତିକୁ ରଖିବା ପରେ ମା ଲକ୍ଷ୍ମୀ ରାଜାଙ୍କୁ କହିଲେ, ମୁଁ ଆପଣ ଶନି ମୂର୍ତ୍ତି ରଖିଛନ୍ତି, ତେଣୁ ମୁଁ ଆପଣଙ୍କ ରାଜ ଦରବାରରେ ରହିପାରିବି ନାହିଁ। ରାଜା କହିଲେ, ଠିକ୍ ଅଛି ମା, ଆପଣ ଯାଇପାରନ୍ତି। ନାରାୟଣ ମଧ୍ୟ ଲକ୍ଷ୍ମୀଙ୍କ ସହିତ ପଳେଇଲେ। ଅନ୍ୟ ସମସ୍ତ ଦେବତାମାନେ ତାଙ୍କ ସହିତ ଗଲେ ଭାରି। ଯେତେବେଳେ ସମସ୍ତ ଦେବତାମାନେ ଗଲେ ଭାରି, ଧର୍ମ କହିଲେ, ମୁଁ ଆଉ କାହିଁ ଥିବି, ମୁଁ ବି ଯାଉଛି। ରାଜା କହିଲେ, ନା ନା, ତମେ ଯାଇପାରିବନି। ନା କାହିଁକି? ନା ଦେଖନ୍ତୁ, ମୁଁ ସତ୍ୟକୁ ପାଳନ କରିଛି, ଆଉ ଯଦି ମୁଁ ସତ୍ୟକୁ ପାଳନ କରିଛି, ମୋର ଅପରାଧ ହେଲା କେଉଁଠି? ଆଉ ଆପଣ ଚାଲିଯିବେ କାହିଁକି? ଧର୍ମ ବିଚାର କଲେ, କହିଲେ ଠିକ୍ ଅଛି। ଧର୍ମ ଲେଉଟି ଆସି ରହିଗଲେ। କାହିଁକି ନା ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ ମଧ୍ୟ ଲେଖିଛନ୍ତି, ସତ୍ୟର ଅନ୍ତେ ତପ ଗଲା, ଶୌଚ ବିଷୟ ହରିଲା, ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳି ଯୋଗେ। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ଲେଖିଛନ୍ତି, ଧରମାନ ଦୂସର ସତ୍ୟ ସମାନ, ଆଗମ ନିଗମ ପୁରାଣ ବଖାନା, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଗୋସ୍ୱାମୀ ତୁଳସୀଦାସ ମଧ୍ୟ କହିଛନ୍ତି ଯେ ଧର୍ମ ଧର୍ମ ନ ଦୁସର ସତ୍ୟ ସମାନା। ଯେତେ ଧର୍ମ ଅଛି, ସତ୍ୟ ସମାନ ଧର୍ମ ଆଉ ନାହିଁ। ତେଣୁ ଧର୍ମ ଫେରି ଆସିଲେ ରାଜ ଦରବାରରେ ରହିବାରୁ। ଯେହେତୁ ଧର୍ମ ଯାଇପାରିଲେ ନାହିଁ, ସମସ୍ତ ଦେବତା ଆଉ ଦେବୀମାନେ ପୁନଃ ରାଜାଙ୍କ ପାଖକୁ ଫେରି ଆସିଲେ। କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ସତ୍ୟ ଏଭଳି ଏକ ଜିନିଷ, ଯାହାକୁ ଯାଇ ମଣିଷ ଥରେ ମାତ୍ର ଧାରଣ କରିଥାଏ, ଅନେକ ଜିନିଷ, ଅନେକ ବସ୍ତୁ ସେ ପାଇଯିବେ। ଆଉ ଖାଲି ଟଙ୍କାକୁ ଭାବିଲେ ହେବନି। କାହିଁକି ନା ଦେଖନ୍ତୁ, ଯଦି ଜଣଙ୍କ ପାଖରେ ଟଙ୍କା ବହୁତ ଗୁଡ଼ିଏ ଥିବ, ବହୁତ, ଯାହାର ହିସାବ ନଥିବ, ଯଦି ବହୁତ ଟଙ୍କା ଥିଲା ପରେ ସେଇ ଲୋକଙ୍କୁ, ଟଙ୍କା ଥିବା ଲୋକକୁ ଲୋକମାନେ ସମ୍ମାନ ଦେଉଥିବେ ବା ଲୋକ ସେଇ ଧନୀ ଲୋକ ଜଣକ ଟଙ୍କା ଦ୍ୱାରା ଧନୀ ହୋଇଥିବେ ବା ବଡ଼ ବୋଲି ନିଜକୁ ମନେ କରିଥିବେ, ଟଙ୍କା ଚାଲିଯିବା ପରେ ସେ ନିଜକୁ ଛୋଟ ମନେ କରିବେ। କହିବାର ତାତ୍ପର୍ଯ୍ୟ ହେଉଛି ଏହା, ଯଦି ଟଙ୍କା ଯିବା ପରେ ଲୋକଟାକୁ, ସେ ଲୋକ ଜଣକୁ ଛୋଟ ବୋଲି ଭାବିବେ, ଟଙ୍କା ଥିଲାବେଳେ ତାଙ୍କୁ ବଡ଼ ବୋଲି ଭାବିବେ, ତାହେଲେ ପ୍ରକୃତରେ ବିଚାର କରିବାକୁ ଗଲେ ଟଙ୍କା ବଡ଼ ନା ସେ ଲୋକ ଜଣକ ବଡ଼? ଟଙ୍କା ବଡ଼ ନା ଆଉ। ତେଣୁ ଟଙ୍କା ଚାଲିଗଲେ ଯଦି ବ୍ୟକ୍ତି ଜଣେ ଛୋଟ ହେଇଯାଉଛନ୍ତି, ଟଙ୍କା ରହିଲେ ଯଦି ବଡ଼ ହେଇଯାଉଛନ୍ତି, ତାହେଲେ ବାସ୍ତବରେ ଟଙ୍କା ବଡ଼ ନା ଆଉ ଲୋକ ବଡ଼? ତେଣୁ ଟଙ୍କାକୁ ଭଲ ପାଆନ୍ତୁନି। ଯଦି ଆପଣ ସତ୍ୟକୁ ଆଧାର କରିବେ, ଟଙ୍କା ଠାରୁ ଆହୁରି ଅମୂଲ୍ୟ ଜିନିଷ ଆପଣ ପାଇପାରିବେ। ଗୋଟେ ଉଦାହରଣ ଆପଣଙ୍କୁ ଯେ ଜଣେ ସନ୍ଥ ଆସି ପ୍ରବଚନ ଦେଉଥିଲେ। ସମସ୍ତେ ତାଙ୍କ ପ୍ରବଚନ ଶୁଣିବା ପାଇଁ ଆସିଥିଲେ। ପ୍ରବଚନ ମଧ୍ୟ ଶୁଣିଲେ। ଶୁଣିଲା ପରେ ସନ୍ଥ ଜଣକ ସମସ୍ତଙ୍କୁ ଡାକିକି ପାଖକୁ କହିଲେ, "ଭାଇମାନେ, ଆପଣମାନେ ସମସ୍ତେ ସତ୍ୟ କଥା କହିବେ।" ସମସ୍ତେ ହଁ ହଁ ମାରିଲେ। ସମସ୍ତେ କହିଲେ, "ଆମେ ଠିକ୍ ଅଛି, ସତ୍ୟକୁ ପାଳନ କରିବୁ।" କିନ୍ତୁ ସଭା ପଛରେ ଜଣେ ଦୋକାନୀ ଭାଇ ଥିଲେ। ସେ ହଁ କରିପାରିଲେନି କି ନାହିଁ ବି କରିପାରିଲେନି, ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେଇ ସମୟରେ ସନ୍ଥ ଜଣକ ତାଙ୍କ ପାଖକୁ ଯାଇ କହିଲେ, "ଆପଣ ଏତେ ଦ୍ୱନ୍ଦ୍ୱରେ କାହିଁକି?" ନା, "ଆପଣ କହୁଛନ୍ତି ସତ କହିବାକୁ, ମୁଁ କେମିତି କହିବି?" ନା, "ସେମିତି କହିବେ।" ନା, "ଆଜ୍ଞା, ମୁଁ ହେଉଛି ଦୋକାନୀ ଲୋକ। ମୁଁ ଯେତିକି ମହୁ ବିକୁଛି, ହୁଏତ ସେତିକି ମହୁମାଛି ନଥିବେ। ଆଉ ମୁଁ ଯେତିକି ସୋରିଷ ତେଲ ବିକୁଛି, ସେତିକି ସୋରିଷ ଗଛ ବି ନଥିବ। ମୁଁ କି ସତ କହିବି କୁହନ୍ତୁ?" ସନ୍ଥ ଜଣକ ନୀରବ ରହିଲେ। କହିଲା, "ତାହେଲେ ତୁମେ କ'ଣ ସତ କହିପାରିବନି?" ନା, ନା। ନା, "ତାହେଲେ ତୁମେ କ'ଣ କହିପାରିବ, କ'ଣ କରିପାରିବ? ତମେ ତମ ମତ ଅନୁଯାୟୀ କିଛି କୁହ।" ଦୋକାନୀ ବନ୍ଧୁ ଜଣକ କହିଲେ, "ଠିକ୍ ଅଛି, ମୋ ଘର ପାଖରେ ଜଣେ କୁମ୍ଭାର ଭାଇ ଅଛି। ଆପଣ ଯଦି କହିବେ, ତାହେଲେ ମୁଁ କୁମ୍ଭାର ଭାଇକି ଦେଖିଲା ପରେ ଯାଇ ଚା ଟିକେ ପିଇବି, ନହେଲେ ଚା ପିଇବିନି।" ନା, ସନ୍ଥ କହିଲେ, "ହଉ, ଠିକ୍ ଅଛି, ସେୟା ହିଁ କର।" ସବୁଦିନ କୁମ୍ଭାର ଭାଇ କି ଦୋକାନୀ ଭାଇ ଦେଖିଦେଲା ପରେ ଯାଇ ଚା ପିଅନ୍ତି। ଦିନକର କଥା, ଦୋକାନୀ ଭାଇ ଟିକେ ଲେଟ୍ରେ ଉଠିଲେ। ଆଉ ଲେଟ୍ରେ ଉଠିବା ପରେ ଏ କୁମ୍ଭାର ଭାଇ ଜଣକ ମାଟି ଖୋଳିବା ପାଇଁ ପଳେଇଛନ୍ତି। ସେ ମାଟି ଖୋଳିବା ପାଇଁ ଯାଇଛନ୍ତି। ଇଏ ପଚାରିଲେ, "ଭାଇ ନାହାନ୍ତି କି?" ନା, "ନାହାନ୍ତି, ମାଟି ଖୋଳିବା ପାଇଁ ପଳେଇଛନ୍ତି।" ନା, ଠିକ୍ ଅଛି। ଇଏ ତ ଚାହା, ତାଙ୍କୁ ନ ଦେଖିଲେ ଚା ପିଇବେନି। ଦୌଡ଼ିଲେ। ଦେଖିଲେ, ସେ ମାଟି ଖୋଳୁ ଖୋଳୁ ଗୋଟେ ସୁନା ଗରାରେ କିଛି ସୁନା ପଇସା ପଇଛି। ତାକୁ ସେ ଧରି ପକେଇଛି। ଆଉ ତାଙ୍କୁ ସେ ଧରିକିନି ବସିଛନ୍ତି। କିନ୍ତୁ ଇଏ ସୁନା ଗରା ନ ଦେଖି ତାଙ୍କୁ ଦେଖିଦେଇ, ତାଙ୍କ ମୁହଁଟାକୁ ଦେଖିଦେଇଛନ୍ତି। ଦେଖିଦେଇ ଫେରି ଆସୁଛନ୍ତି ତା ଦୋକାନ ଖୋଲିବା ପାଇଁ। ଯେଉଁ ସୁନା ଗରା ପାଇଥିବା ସେଇ ମହାନ ବ୍ୟକ୍ତି କୁମ୍ଭାର ଭାଇ ଜଣକ ପଛପଟୁ ଡାକ ପକେଇଲେ, "ଦୋକାନୀ ଭାଇ, ଦୋକାନୀ ଭାଇ, ରୁହ, ରୁହ, ରୁହ।" ନା, "ନାଇଁ, ମୁଁ ଦେଖିଦେଲି।" ନା, "ରୁହ, ରୁହ, ରୁହ।" "ନାଇଁ, ମୁଁ ତ ଦେଖିଲି, କିଛି ଦେଖି ରହିବା କିଛି କାମ ନାହିଁ।" ଇଏ ଭାବିଲେ ମୋ ସୁନା ଗରାକୁ ବୋଧେ ଇଏ ଦେଖିଦେଇଛି, ଆଉ ଗଲେ ଗାଁ ଲୋକକୁ କହିଦେଲେ ସମସ୍ତେ ଭାଗ ହେବେ। ତେଣୁ ସିଏ ପାଖକୁ ଡାକି କହିଲେ, ନାଇଁ ନାଇଁ, ଆସ, ଆଉ ମୁଁ ଯାହା ପାଇଛି ଅଧା ତମର ଅଧା ମୋର। ଇଏ ଦେଖିନଥିଲେ, ଜାଣି ପକେଇଲେ। ଦେଖିଦେଲେ ପରେ ଏ ଖୁସି ହେଇଗଲେ, କହିଲେ, ଆରେ ଆରେ, ଠିକ୍ ଅଛି, ମୋର ତ ଅଧା ହେଇଗଲା। ପୁଣି ବିଚାର କଲେ, କହିଲେ, ବାବା ସନ୍ଥ ମହାରାଜ ମୋତେ କହୁଥିଲେ ଯେ ସତ୍ୟ କହିବା ପାଇଁ, ମୁଁ ତାଙ୍କ କଥା ମାନିଲିନି, ଅର୍ଥାତ୍ ମୋ ମତ ଅନୁଯାୟୀ ମୁଁ ଯେଉଁ କାମ କଲି, ଆ ଦ୍ୱାରା ମୋତେ ଏତେ ସବୁ କିଛି ମିଳିଗଲା। ମୁଁ ଯଦି ତାଙ୍କ କଥା ଶୁଣି ସତ୍ୟ କହିଥାନ୍ତି, ହୁଏତ ମୋତେ ଆଉ କିଛି ପ୍ରାପ୍ତ ହୋଇଥାନ୍ତା। ତେଣୁ ଏଥିରୁ ଆମେ ବିଚାର କରିବାକୁ ପଡ଼ିବ ଯେ ସତ୍ୟ କହୁଥିବା ଲୋକ କେଡ଼େ ଅମୂଲ୍ୟ, ଆଉ ସତ୍ୟକୁ ଧାରଣ କରିଥିବା ଲୋକ କେତେ ମହାନ, ଆଉ ପ୍ରକୃତରେ ସତ୍ୟ କେତେ ମହାନ ହୋଇଥିବେ। ଜୟ ଗୁରୁ, ଜୟ ଜଗନ୍ନାଥ।